ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣଙ୍କର ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣଙ୍କର ସେ ଫେରିଥିବା ପଛକୁ ମାନେ ସେ ସ୍କୁଲ ଟାଇମ୍ରେ ଛୋଟବେଳେ ଯେଉଁ ଖୁସି ମଜା ତ ସବୁକିଛି, ତ ଏମିତି କିଛି ଗୋଟେ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବି। ତ ଭିଡ଼ିଓ ଶେଷ ଯାଇକି ଦେଖନ୍ତୁ, କ୍ଲିକ୍ କରନ୍ତୁନି। ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବୁ। ବର୍ତ୍ତମାନ ମୋ ପାଖରେ କ'ଣ ଅଛି, ପେପର୍, ମାର୍କର୍ ଆଉ କିଛି କଲର୍। ଏହି ଚିତ୍ର ଆପଣଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ ଆପଣଙ୍କ ଇଚ୍ଛା।